ମୋତେ ରାଗୁଛ କନ ବାବୁ? ବୁଟୁ ଏ ବୁଟୁ ରାଗୁଛ କନ ରେ ବାବୁ? ମୋ ବାବୁଟା ରାଗୁଛି କନ? ମୋ ବାବୁଟା ରାଗୁଛି କନ? ମୋ ଗେଲୁ ତ ଲାଗୁଛି କନ? ଗେଲୁ ତ ଲାଗୁଛି କନ? କି ଲାଗୁ ବି ମୋ ବାବୁଟାର କି ଲାଗୁ ବି ମୋ ଗେଲୁଟାର କେତେ ଲାଗୁ ବି ମୋ ବାବୁଟାର କେତେ ଲାଗୁ ବି ଇ ବାବା ବାବାରି ଇଚ୍ ଇଚ୍ ବହୁତ ରାଗ ନା ବାବା? ବହୁତ ରାଗ ମୋ ବାବୁଟାର ବହୁତ ରାଗ। ହଁ ବାବା ମୋ ବାବୁ ତ ଲାଗୁଛି କନ? ମୋ ବାବୁ ତ ଲାଗୁଛି କନ? ମୋ ଗେଲୁ ତ ଲାଗୁଛି କନ? ମୋ ବାବୁ ତ ଲାଗୁଛି କନ? ମାଡ଼ ଖାଇବ ବି ଏ ବୁଟୁ ମୋ ବୁଟୁ ମାଡ଼ ଖାଇବ ବି ମୋ ବୁଟୁ ନା ମାଡ଼ ଖାଇବ ବି ପାଗଳା କରିଦେବି ଦେଖିବୁ ନାଗି ବିରକ୍ତି କରିଦେବି ଦେଖିବୁ କାମୁଡ଼ିବୁନି କୁଟିଦେବି ମୋ ବୁଟୁଟା ମୋ ବୁଟୁଟା ମୋ ବୁଟୁଟା ବି ମୋ ବୁଟୁଟା ବି ମୋ ବୁଟୁଟା ବି ମୋ ଗେଲୁଟା ବି ମୋ ଗେଲୁଟା ବି ମୋ ଗେଲୁଟା ବି